ଅଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ଜସିପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ କାଶୀପାଳ ଗାଁ ମାରେଦ ସାହିର କଥା। ଏଠି 40 ରୁ ଉର୍ଦ୍ଧ ଆଦିବାସୀ ଶ୍ରେଣୀର ପରିବାର ବସବାସ କରନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଗାଁକୁ ପଡ଼ିପାରିଲା ନାହିଁ ବିକାଶର ପାଦଚିହ୍ନ। ଗାଁକୁ ପକ୍କା ସଡ଼କ ଯୋଜନାରେ ସାମିଲ କରାଯାଇ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟିଏ ନାହିଁ ବୋଲି କୌଣସି ଯୋଜନା ପହଞ୍ଚି ପାରିନାହିଁ, ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁଛନ୍ତି। କାଶୀପାଳ ଗାଁରୁ 2 କିଲୋମିଟର ବିଲ ରାସ୍ତା ଦେଇ ଚାଲିଲା ପରେ ପଡ଼ିବ ଏହି ମାରଦା ସାହି। ଏଭଳି ରାସ୍ତା ଦେଇ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଶିଶୁଠାରୁ ଆରମ୍ଭ କରି ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଯାଇଥାନ୍ତି। ଏ ହେଉଛି ଆମ 24 ବର୍ଷର ସ୍ଥିର ସରକାରଙ୍କ ବିକାଶର ଉଦାହରଣ। ମୋର 2009 ଆରମ୍ଭ ହୋଇକରି ଏବେ 2024 ହେଲାଣି, ଦୀର୍ଘ 15 ବର୍ଷ ହେଲାଣି, ରାସ୍ତା କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରୁନାହିଁ। ଆଉ ଦ୍ୱିତୀୟ ହେଲା ଆମର ପାଣି ସମସ୍ୟା। ପ୍ରାୟ ସବୁ ଗାଁରେ ଆମର ପାଇପ୍ ପାଣି ଯୋଗାଇ ଆସିଲେଣି, କିନ୍ତୁ ଆମ ଗାଁରେ ପାଇପ୍ ପାଣି ବି ସୁବିଧା ନାହିଁ କି ସୋଲାର ବି ନାହିଁ। ବର୍ଷାରେ ଆଜ୍ଞା ଖାଲି ପଦରେ ଏବଂ ଯେତେବେଳେ ଏଇ ମେଡ଼ିକାଲ ଯିବା ପାଇଁ ଖଟରେ ବୁହା ପାଇଁ ମେଡ଼ିକାଲକୁ ନିଆହେଉଛି। ମାନେ 4-5 ଜଣ ଏମିତିକି ଜୁଟି କରି ଗାଁର ସାହାଯ୍ୟରେ ଆମେ ଖଟରେ ବୁହେଇ କରି ନେଉଛୁ। ଯଦି ରାସ୍ତା ନ ହେବ ନା ଭୋଟ ବି ବର୍ଜନ କରିଦେବୁ। ରାସ୍ତା ଏଠି ମାନେ ସଡ଼କ ଯୋଜନା ସମସ୍ତଙ୍କ ପ୍ରକାର ଅଛି, କିନ୍ତୁ ଏଠି ଆସିପାରୁନାହିଁ। ମେଡ଼ିକାଲ କେସ୍ରେ ଯେହେତୁ ହେଉଛି ଆମେ ଖଟରେ ବୋହିକି ନେଇଯାଉଛୁ। ଆମ୍ବୁଲାନ୍ସ କି ଦମକଳ ହେଉ, ଯେକୌଣସି ଜିନିଷ ଏଠି ଆସିପାରିବନି ବର୍ଷା ସିଜନ୍ରେ। ଅନ୍ୟପଟେ ଗାଁରେ ଲୋକେ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗାଁକୁ ଆଜି ଯାଏ ପହଞ୍ଚି ପାରିଲା ନାହିଁ ପାନୀୟ ଜଳ ଯୋଜନା। ଦୁର୍ଗମରେ ପ୍ରହସନ ପାଲଟିଛି ସରକାରଙ୍କ ବସୁଧା ଯୋଜନା। ପାନୀୟ ଜଳ ଟିକଟ ପାଇଁ ମାରଦା ସାହି ଲୋକଙ୍କୁ କରିବାକୁ ପଡୁଛି ପ୍ରତ୍ୟେକ ଦିନ ସଂଘର୍ଷ। ଆଦିବାସୀଙ୍କୁ ପାନୀୟ ଜଳ ଯୋଗାଇବାରେ ବିଫଳ ସରକାର, ଶେଷ ମେଣ୍ଟାଉଛି ନାଳ ପାଖରେ ଥିବା ଚୁଆ ପାଣି। ପାନୀୟ ଜଳର ସୁବିଧା ବହୁତ ବହୁତ କମ୍। ଦେଖନ୍ତୁ, ସବୁ ଜାଗାରେ ବସୁଧା ଯୋଜନାରେ ଟାଙ୍କି କି ପାଇପ୍ ପୁତା ସରିଛି, କିନ୍ତୁ ଏହି ସାହିକୁ ବର୍ତ୍ତମାନ ସୁଦ୍ଧା ପାଇପ୍ର କି ଟାଙ୍କିର ସୁବିଧା ନାହିଁ। ନିର୍ବାଚନ ପୂର୍ବରୁ ଯଦି ଏହି ସମସ୍ୟା ଗୁଡ଼ାକୁ ସମାଧାନ ହୁଏ ତାହେଲେ ଗାଁ ଲୋକ କହୁଛନ୍ତି ଭୋଟ ଦେବୁ, ନହେଲେ ସେମାନେ ବର୍ଜନ କରିବେ। ଗାଁରେ ଗୋଟିଏ ଏଇ ମାରଦା ସାହିରେ ଗୋଟିଏ ମାତ୍ର ନଳକୂଅ ଅଛି, ସେଇଟା ମଝିରେ ମଝିରେ ଖରାପ ହୋଇଯାଉଛି, ସେଇଟା ନାଲି ନାଲି ପାଣିଟା ବାହାରୁଛି, ଯାହାଫଳରେ ଆମେ ଏଇ ନଦୀ ସେ ଚୁଆ ପାଣି ଗୁଡ଼ା ଆମେ ବ୍ୟବହାର କରୁଛୁ। ଏ ଚୁଆ ପାଣି ବ୍ୟବହାର କରୁଥିବାରୁ ଆମର ଛୁଆମାନଙ୍କର ବି ଝାଡ଼ା ହେଉଛି, ବଡ଼ ମଣିଷମାନଙ୍କର ବି ଝାଡ଼ା ହେଉଛି, ଆଉ ଯାହାଫଳରେ ଆମ ସରକାର ତରଫରୁ ଯାହା ଗୋଟେ ଆମର ଆଉ ଗୋଟେ ନଳକୂଅ କରିଦେଲେ ଭଲ ହୁଅନ୍ତା। ଆଜ୍ଞା, ଆମର ତ ପାଣି ବହୁତ ଜୋର ଅସୁବିଧା, ବହୁତ ମାନେ ରାସ୍ତା ବି ବହୁତ ଦୂରକୁ ଚାଲିବାକୁ ପଡ଼ୁଛି, ଅଙ୍ଗନବାଡ଼ି ବି, ଆଉ ପାଣି ବି ନଦୀର ପାଣି ଖାଉଛୁ, ନଦୀର ପାଣି ଖାଇକି ଆମ ଦେହ ବହୁତ ଜୋର ଅସୁବିଧା ହେଉଛି। ବହୁତ ଥର ଅଭିଯୋଗ କରିଛୁ ହେଲେ କେହି ଆମ କଥା ଶୁଣୁନାହାନ୍ତି, ଆଉ କିଛି ବି ଆମକୁ ସାହାଯ୍ୟ କରୁନାହାନ୍ତି। ଚୁଆ ପାଣି ଉପରେ ଆମେ ନିର୍ଭର କରୁଛୁ, ହେଲାଣି ନଳକୂଅ ଅଛି ଶୁଖି ଯାଉଛି, ହେଲା ବାଟ ବି ବହୁତ ଦୂର, ଏପଟେ ଲଟା ଦେଖନ୍ତୁ ଲଟା ଅଛି, ଏ ସନ୍ଧ୍ୟାବେଳେ ଆସିବୁ ଡର ଲାଗିବନି, ଏପଟେ ଛୁଆପିଲା ଧରିକିରି ଆସୁଛୁ, ଚୁଆ ପାଣି ବି ଏତେ ବାହାରିବନି, ଜଗି ଜଗି ବସିଥିବୁ, ଯେତେବେଳେ ପାଣି ବାହାରିବ ନେଇକି ଯିବୁ, ସନ୍ଧ୍ୟା ହେଇଯିବ। ମାନେ କହିମେ ଭୋଟ ଦିଅ ଭୋଟ ଦିଅ, କିଛି ନାଇଁ କାମ କରମେ, ଆଉ ଭୋଟ ଦେଖୁଛନ୍, ଆଉ ଇନା ରାସ୍ତା ପାସ୍ତା ନାଇଁ ହେବ ହେଲେ ଭୋଟ ବର୍ଜନ, ଭୋଟ ଦେବେ ନାଇଁ ମାସ ନା, ପାଣିର ସମସ୍ୟାର ସମାଧାନ ହେଲେ ବି ଭୋଟ ଦେବେ ନା ନା। ସରପଞ୍ଚ ବିଡିଓଙ୍କୁ କହୁଛନ୍ତି ଏ ବାବଦରେ କହୁଛୁ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଗ୍ରାମବାସୀଙ୍କ ମତ ଅନୁସାରେ ଯଦି ଏମାନଙ୍କ ପାଇଁ ରାସ୍ତା ଓ ପାନୀୟ ଜଳର ସମସ୍ୟାର ସମାଧାନ ନ ହୁଏ ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ। ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।